ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ ଆମେ ଏକ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛୁ। ପ୍ରଭୁ ହନୁମାନଙ୍କୁ କେଉଁ ଫୁଲ ପସନ୍ଦ ହୋଇଥାଏ ଏବଂ ମଙ୍ଗଳ ଦୋଷ ଦୂର କରିବା ପାଇଁ କେଉଁ ଉପାୟ କରିବା ଉଚିତ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ର ଓ ମେଷ ଲଗ୍ନରେ ଭଗବାନ ଶିବ ଧରାପୃଷ୍ଠରେ ଅବତରିତ ହୋଇଥିଲେ। ପ୍ରଭୁ ହନୁମାନ ଭଗବାନ ଶ୍ରୀରାମଙ୍କର ପ୍ରିୟ ଭକ୍ତ ଥିଲେ। ପ୍ରତ୍ୟେକ ଦେବୀ ଓ ଦେବତାଙ୍କର ପ୍ରିୟ ଫୁଲ ରହିଥାଏ। ପ୍ରଭୁ ହନୁମାନଙ୍କର ପ୍ରିୟ ଫୁଲ ଶ୍ୱେତ ଅରଖ ଫୁଲ, ଲାଲ ମନ୍ଦାର, ନୀଳ କଇଁ ଆଦି। ଏବେ ଆସନ୍ତୁ ଜାଣିବା ହନୁମାନଙ୍କର ପାର୍ଶ୍ୱ ଦେବତା କିଏ। ହନୁମାନଙ୍କର ପାର୍ଶ୍ୱ ଦେବାର ନଳ, ନୀଳ ଓ ଅଙ୍ଗଦ। ହନୁମାନଙ୍କର ଦ୍ୱାରପାଳ କିଏ ଆପଣ ଜାଣିଛନ୍ତି? ବାମ ପାର୍ଶ୍ୱରେ ଦ୍ୱାରପାଳ ହେଉଛନ୍ତି ସୁଶୀଳ ଏବଂ ଡାହାଣ ପାର୍ଶ୍ୱରେ ଦ୍ୱାରପାଳ ହେଉଛନ୍ତି ଦୁବିଧ। ଯଦି ଆପଣ ଘରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ରଖିଛନ୍ତି ତାହେଲେ ଦକ୍ଷିଣ ଆଡ଼କୁ ହନୁମାନଙ୍କର ମୁହଁ ରଖନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା ରହିଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଅନ୍ୟ ଗ୍ରହ ଦୋଷ ରହିଛି ତାହେଲେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଶରୀରରେ ତୈଳ ଅଭିଷେକ ଓ ସିନ୍ଦୁର ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବୀର ହନୁମାନଙ୍କର ବାହନ କିଏ ଅଟନ୍ତି। ଏହାର ପ୍ରମାଣ ଅବନ୍ତୀ ଖଣ୍ଡର ଚତୁର୍ଦ୍ଦଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ହନୁମାନ ବହୁତ ତୀବ୍ର ଓ ତେଜସ୍ୱୀ ଅଟନ୍ତି, ତେଣୁ ହନୁମାନଙ୍କର ବାହନ ହେବା ପାଇଁ ଏଭଳି ଶକ୍ତି କୌଣସି ଦେବୀ ବା ଦେବତାଙ୍କ ପାଖରେ ନାହିଁ। ଓମ୍ ହନୁମତେ ନାମଃ ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣମାନେ ବି କିଛି ସମୟ ବାହାର କରି ପ୍ରଭୁ ହନୁମାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥିତିରେ ରହିଥାଏ ସେହି ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମଙ୍ଗଳବାର ଦିନ ଅଧିକ ଲୁଣର ସେବନ କରିବା ଉଚିତ ନୁହେଁ, ଏହାଦ୍ୱାରା ଏହି ଦିନ କେବେ ବି ଅନ୍ୟମାନଙ୍କ ସହିତ କଳି ଝଗଡ଼ା କରିବା ଅନୁଚିତ। ମଙ୍ଗଳବାର ଦିନ କେବେ ବି ଧାରୁଆ ଜିନିଷ କିଣନ୍ତୁ ନାହିଁ, ଏହାଦ୍ୱାରା ଶନିଗ୍ରହ ଅସନ୍ତୁଷ୍ଟ ହୋଇଥାନ୍ତି। ମଙ୍ଗଳବାର ଦିନ ସକାଳୁ ଅସହାୟ ଲୋକଙ୍କୁ ଦାନ ଆଦି କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଲାଲ ଫୁଲ, ଲାଲ ଚନ୍ଦନ ଆଦି କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ନଚେତ୍ ପ୍ରଭୁ ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଯଦି ଆପଣ ନିଜ କୁଣ୍ଡଳୀର ମଙ୍ଗଳ ଗ୍ରହକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଚରଣରେ ସିନ୍ଦୁର ଅର୍ପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଆଶା କରୁଛୁ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ ଏବଂ ଆପଣମାନେ ବୀର ହନୁମାନଙ୍କ ବିଷୟରେ କିଛି ଜାଣିବାକୁ ପାଇଥିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି, ଅନ୍ୟମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନିଅନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଦେଖୁଛନ୍ତି ଆଜି ତେବେ ଏବେ ହିଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିଭଳି ଭିଡ଼ିଓ ଜାଣିବା ପାଇଁ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।